ଅଷ୍ଟମ ଘରେ ଶନି ଅଷ୍ଟମ ଘରେ ଅଷ୍ଟମ ଘରେ କ'ଣ କରୁଛି ଶନି? ରାହୁ ହଉଛି ଦଶମ ଘରେ। ଆଚ୍ଛା ଟିକେ ବେଳାଟା ଖରାପ ଅଛି ବୁଢ଼ାର। ଏଇନେ 10 ଦିନ ଖଣ୍ଡେ ପଡ଼ିବ ବୁଢ଼ା। ତମର ଠିକ ଅଛି ମାମୁଁଟି? ହଁ ଆପଣଙ୍କ ସବୁ ଠିକ ଅଛି ତ? ମୋର ସବୁ ଠିକ ଅଛି। ଶନି ଆପଣଙ୍କ କୋଉ ଘରେ ଅଛି? ଶନିଟା ଆପଣଙ୍କର କୋଉ ଘରେ ଅଛି? ମୋର ଅଛି ସପ୍ତମ ଘରେ। ସପ୍ତମ ଘରେ ସପ୍ତମ ଘରେ କ'ଣ କରୁଛି ଶନି? ମତେ ଚଳଉଛି। ହଁ ବଡ଼ ପଣ୍ଡିତ ହାତ ଦେଖୁଛନ୍ତି। ପଣ୍ଡିତ ନିଜ ନିଜ କଥା ଠିକ କହିପାରୁନାହାନ୍ତି। ବସିକିରି ଖାଇବ ବସିକିରି ଖାଅ ବାହାରକୁ ଯିବା ଆସିବା କର।